ଏଇ ପହଁରି ପହଁରି ଆସିଲେ ନଦୀ ପୁଲ କାମ ଚାଲିଥିଲା ଦେଖନ୍ତୁ ପୁରା ପାଣିରେ ପୁରା ଡୁବି ଯାଇଛି, ପୁରା ବୁଡ଼ି ଯାଇଛି। ଏପଟୁ ପାଣି ଆସୁଛି। କାଲି ରାତି ପୁରା ଜୋରସୋରରେ ବର୍ଷା ହେଲା। ଡ୍ୟାମ୍ କାମ ହେଉଛି ତ, ଗୋଟେ ଡ୍ୟାମ୍ ହେଉଛି ତ ଏଠି। ପୁରା ବୁଡ଼ିକି ପୁରା ବହୁତ ଜୋରେ ବର୍ଷା ହେଲା। ଏପଟୁ ପାଣିଟା ଆସୁଛି, ଏପଟେ ଯାଉଛି। କ୍ୟାମ୍ପ ଫ୍ୟାମ୍ପ ଉଠିଲା ନା କ'ଣ କେଜାଣି ଏକା ସବୁ। ଆର ପଟକୁ ଯିବି କହୁଛୁ ଯେ କେମିତି ଯିବି କେଜାଣି। ପାଣି ବି ବହୁତ ଜୋରେ ଆସୁଛି ନା, ଯାଇ ହେବନି। କାମ କରୁଥିଲେ ଦୁଇ ଭାଇ ଏଠି ଡ୍ୟାମ୍ରେ କାମ କରୁଥିଲେ। ବର୍ଷା ଯେମିତି ଦେଲା ଘରକୁ ପଳେଇବେ କହୁଛନ୍ତି। ଏପଟେ ଆସିବେ ନା, ଏପଟେ କେମିତି ଆସିବେ କେଜାଣି। ଏମିତିକି ପଳେଇ ଆସ। ଏପଟେ ଦେଇକି ଆସିବେ, ଆମକୁ ଗାଁ ପଟେ ଦେଇକି ଯିବେ। ଆର ପଟେ ତ ଦୂର ବାଟ ହେବ ନା। ଏଇଠି କାମ କରୁଥିଲେ ଏଇ ଡ୍ୟାମ୍ରେ, ନଦୀ କାମ କରୁଥିଲେ ଏଠି। ଏଇ ନଦୀରେ କାମ କରୁଥିଲେ। ସମସ୍ତେ ପଳେଇବେ ନା କିସ? ଆଉ ତାହେଲେ ତୁମେ ଆଉ କେବେ ଆସିବ? କହିକି ଯାଉଛ ନା ସେମିତି ପଳଉଛ? ସେପଟେ ହେଲେ ପାଖରେ ବଢ଼ିଆ ହେଇଥାନ୍ତା, ଆର ପଟେ ଦେଇକି। ଏଇ ଆସୁଛନ୍ତି, ଏପଟେ ଆସିବେ ଏପଟେ। ଭଲସେ ଫିଙ୍ଗ ନହେଲେ ଏକାଥରେ। ଏଇ ପହଁରି ପହଁରି ଆସିଲେ ବାସ୍ ପଳେଇ ଆସିଲେ। ଏମିତିକି ବାସ୍ ସେମାନେ ବି ନା ଆସିବେ।